ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ଭଲା ଆଖି ହଳେ ପାଇଛ ହେ ଜଗା, ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି, ସିଏ ତ କହୁଛି, ତା ଆଡ଼େ ତମେ ଚାହିଁଛ। ମହାପ୍ରଭୁ, ଏ ଚକା ଚକା ଆଖିରୁ ଲୁହ କଣ ପାଇଁ? କେଡ଼େ ସୁନ୍ଦର ସୁନ୍ଦର ତୁମ ସେ ଦୁଇ ନୟନ। ଗୋଟିଏ ସୂର୍ଯ୍ୟ ତ ଅନ୍ୟଟି ଜହ୍ନ। ସେଥିରୁ ଯଦି ବା ଲୁହ ଝରିବ, ଏ ସୃଷ୍ଟି ଆଉ କି ଖୁସିରେ ରହିବ? କାଳିଆ ଆଖିରୁ ବରଷା ଝରେ। ଜଗାରେ, ତୋ ଭକ୍ତ ଦୁଃଖରେ ରହିଲେ ତୁ ବି ଛଟପଟ ହେଉ। ତୋ ଭକ୍ତର ଆଖିରୁ ଲୁହ ଝରିଲେ ତୁ ବି କାନ୍ଦି ପକାଉ। ଆଉ ତୋର ଏ ଲୁହ ନିଶ୍ଚୟ କୌଣସି ଭକ୍ତର ଦୁଃଖ ପାଇଁ ନିଶ୍ଚୟ। ଓଡ଼ିଆ ଭକ୍ତି ପରମ୍ପରାରେ ଭକ୍ତର ଭାବନା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଃଖୀଙ୍କ ସୁଖ ଦୁଃଖରେ ସହଭାଗୀ ହୁଅନ୍ତି। ସେହି ଅର୍ଥରେ ଅନେକ ଭକ୍ତ କୁହନ୍ତି, ମହାପ୍ରଭୁ ଭକ୍ତଙ୍କ ପାଇଁ କାନ୍ଦନ୍ତି, ଅର୍ଥାତ୍ ସେ ଭକ୍ତଙ୍କ ବେଦନାକୁ ଅନୁଭବ କରନ୍ତି। କେବେ କେବେ ଲୋକକଥା, ଭକ୍ତି କଥା କିମ୍ବା ଅଲୌକିକ ଘଟଣାର ବର୍ଣ୍ଣନାରେ ଏପରି କଥା ମିଳେ କି ଯାହାକି ଆସ୍ଥାର ବିଷୟ। ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମହାପ୍ରଭୁ ଭାବଗ୍ରାହୀ। ସେ ଭକ୍ତଙ୍କ ପ୍ରେମ, ଦୁଃଖ ଓ ଆନନ୍ଦକୁ ଅନୁଭବ କରନ୍ତି। ଏହି କାରଣରୁ ପ୍ରଭୁ କାନ୍ଦନ୍ତି କଥାଟିକୁ ଅଧିକାଂଶ ସମୟରେ ଭାବାର୍ଥରେ ବୁଝାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁର ଠାକୁର ନୁହନ୍ତି। ସେ ଭକ୍ତର ହୃଦୟରେ ବସିଥିବା ଜୀବନ୍ତ ପ୍ରଭୁ। ତାଙ୍କ ବିନା ନିର୍ଦ୍ଦେଶରେ କେହି ବି କିଛି କରିପାରେ ନା। ତାଙ୍କ ଆଶୀର୍ବାଦ ନଥିଲେ ସଫଳତା କାହାକୁ ସ୍ପର୍ଶ କରେ ନା। ମହାପ୍ରଭୁଙ୍କ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓଟି ଗତ ବର୍ଷର ସ୍ନାନଯାତ୍ରା ସମୟରେ ମହାପ୍ରଭୁ ସ୍ନାନବେଦୀରେ ବସିଥିବା ବେଳର ବୋଲି କୁହାଯାଉଛି। ଭାଇରାଲ ହେଉଥିବା ମହାପ୍ରଭୁଙ୍କ ଏହି ଭିଡିଓରେ ଅନେକ ଭକ୍ତ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଏହି ଭିଡିଓଟିକୁ ମିଲିୟନ ମିଲିୟନ ଲୋକ ଦେଖିଛନ୍ତି। ସେହିପରି 5 ଲକ୍ଷରୁ ଅଧିକ ଲୋକ ଭିଡିଓଟିକୁ ଲାଇକ୍ କରିଥିବା ବେଳେ ଶହ ଶହ ଲୋକ କମେଣ୍ଟ କରି ଜୟ ଜଗନ୍ନାଥ ଲେଖିଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କିଛି ଭକ୍ତ ମହାପ୍ରଭୁଙ୍କ ଏହି ଭିଡିଓରେ ନିଜର ଭାବନା ପ୍ରକାଶ କରିଛନ୍ତି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।